বাত্যা কূ অপডেট আসিলা অক্টোবর বাত্যার মাছ আনিলা বাত্যা দানা অক্টোবর মাছের পুঁ ও সামনা করা যাচ্ছি আউ এক বাত্যা দানা কু অক্টোবর মাছ আসলে ওড়শা কু ভয় মাড়ি আসুছি বর্তমান ওড়শা বাামাচ্ছেন এক ভয়র বাত্যা দানা

ସମ୍ଭାବ୍ୟ ବାତ୍ୟା ଅକ୍ଟୋବର ଚବିଶ ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ଏ ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଜାରି ହୋଇଛି ବାଇଶ ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବ ତେବେ ଏହା ତେଇଶ ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ ବାତ୍ୟା ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଚବିଶ ତାରିଖରେ ଉପକୂଳ ଛୁଇଁବ ସେପଟେ ଆଣ୍ଡାମାନ ସାଗରରେ ବର୍ତ୍ତମାନ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ବଳ ଗୋଟାଏ ଅଧିକ ଘନୀଭୂତ ମଧ୍ୟ ହେଉଛି ଚବିଶ ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବା ସମ୍ଭାବନା ରହିଛି ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବ ଲଘୁଚାପ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ତେଇଶରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ପଚିଶ ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡିଶାରେ ପ୍ରବଳ ବର୍ଷା ହୋଇପାରେ ବାଇଶରୁ ସମୁଦ୍ର ଅଶାନ୍ତ ରହିବ ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସୁଦ୍ଧା ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି ବର୍ତ୍ତମାନ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବା ଆରମ୍ଭ କରିସାରିଛି ସମୁଦ୍ର ଅଶାନ୍ତରୁ ଅତି ଅଶାନ୍ତ ହୋଇ ଗର୍ଜୁଛି ଆସନ୍ତା ପଚିଶ ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବାକୁ ବାରଣ କରାଯାଉଛି ତ ଫ୍ରେଣ୍ଡ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ବାତ୍ୟାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ବୁଝିପାରୁଥିବେ ତ ବାତ୍ୟାକୁ ନେଇ କୌଣସି ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବି ତ ଫ୍ରେଣ୍ଡ ଦେଖାହେବା ଆଉ ଏକ ନୂଆ ଭିଡ଼ିଓ ସହିତ